ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତ ନମୁନା ଦେବାରେ ଅଣଦେଖା। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବା ଦିନକୁ ଦିନ ହ୍ରାସ ପାଉଥିବା ଦେଖିବାକୁ ମିଳିଛି। କେବେ ରୋଗୀଙ୍କୁ ଦୁର୍ବ୍ୟବହାର କରାଯାଉଛି ତ ଆଉ କେବେ ଚିକିତ୍ସା ନିମନ୍ତେ ଆସିଥିବା ରୋଗୀ ଡାକ୍ତରଙ୍କ ଅପେକ୍ଷାରେ ନିରାଶ ଫେରୁଥିବା ଦେଖିବାକୁ ମିଳିଛି। ଏହିଭଳି ଏକ ସଙ୍ଗୀନ ଅଭିଯୋଗ ହୋଇଛି ଡାଙ୍ଗଲୋଡ଼ି ଗ୍ରାମ ପଞ୍ଚାୟତର ଡାଙ୍ଗଲୋଡ଼ି ଗ୍ରାମରୁ ଆସିଥିବା ପ୍ରସୂତି ମହିଳା ଲକ୍ଷବତୀ ନାଗବଂଶଙ୍କର। ଗତ 10 ତାରିଖ ଦିନ 34 ବର୍ଷୀୟା ମହିଳା ଲକ୍ଷବତୀ ନାଗବଂଶୀ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ଡାକ୍ତର ତାଙ୍କୁ ରକ୍ତ ନମୁନା ପରୀକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ। ଏଥିରେ ସିବିସି, ମ୍ୟାଲେରିଆ ଏବଂ ପରିସ୍ରା ଓ ଡେଙ୍ଗୁ ଭଳି ରୋଗର ରକ୍ତ ପରୀକ୍ଷା କରିବା ନିମନ୍ତେ ପରାମର୍ଶ ଦେଇଥିଲେ। 10 ତାରିଖ ଦିନ 4ଟା ବେଳକୁ ରିପୋର୍ଟ ଦେବାକୁ କହି ରିପୋର୍ଟ ନ ଦେଇ ତା ପରଦିନ ଆସିବାକୁ କହିଥିଲେ ଲାବୋରେଟୋରୀ କର୍ମଚାରୀ। ସେହିଦିନ ମଧ୍ୟ ଦେଲେ ନାହିଁ। 13 ତାରିଖରେ ଡାଙ୍ଗଲୁଡ଼ିର ଆଶାକର୍ମୀ ରୋଗୀଙ୍କ ରକ୍ତ ନମୁନା ରିପୋର୍ଟ ମାଗିବାରୁ ଲାବୋରେଟୋରୀରେ କାର୍ଯ୍ୟରତ ମହିଳା କର୍ମଚାରୀ ରେଜିଷ୍ଟର ହଜିଯାଇଛି, ଉପର ରୁମ୍ରେ ଥିବ ଏବଂ ରିପୋର୍ଟ ବର୍ତ୍ତମାନ ଦିଆଯାଇପାରିବ ନାହିଁ ବୋଲି କହିଥିଲେ ଏବଂ ଆଶାକର୍ମୀଙ୍କ ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। 5 ଦିନ ପର୍ଯ୍ୟନ୍ତ ରୋଗୀ ଗ୍ରାମରେ ରହିବା ପରେ ଡେଙ୍ଗୁ ପଜିଟିଭ୍ ବାହାରିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଖବର ପାଇଥିଲେ। ଆଜି ଲକ୍ଷବତୀ ନାଗବଂଶ ନିଜର ସ୍ୱାମୀ ରବୀନ୍ଦ୍ର ନାଗବଂଶ ଏବଂ ନିଜର ଛୋଟ ଶିଶୁକୁ ଧରି ଆସିଥିଲେ। ଡାକ୍ତରଙ୍କ ସହ ସାକ୍ଷାତ କରିବାରୁ କୌଣସି ଡେଙ୍ଗୁ ଜ୍ୱରର ଲକ୍ଷଣ ଦେଖାଯାଉନି କହି ପୁଣି ଥରେ ରକ୍ତ ନମୁନା ପରୀକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। ରକ୍ତ ନମୁନା କାର୍ଯ୍ୟରତ କର୍ମଚାରୀ ସଠିକ୍ ଭାବରେ ପରୀକ୍ଷା କରୁନାହାନ୍ତି ବୋଲି ବାରମ୍ବାର ଅଭିଯୋଗ ସତ୍ତ୍ୱେ ମେଡିକାଲ କର୍ତ୍ତୃପକ୍ଷ ଚୁପ୍ ରହୁଥିବା ଚିନ୍ତାର ବିଷୟ ପାଲଟିଛି। ଏପରି ସ୍ଥଳେ ବାରମ୍ବାର ରୋଗୀଙ୍କ ରକ୍ତ ନମୁନା ଦେବାରେ ଯଦି 5 ଦିନ ସମୟ ଲାଗିଯିବ, ତେବେ ଉନ୍ନତମାନର ଚିକିତ୍ସା ଏବଂ ରୋଗୀ ସୁରକ୍ଷିତ ରହିପାରିବେ କି ବୋଲି ପ୍ରଶ୍ନ ଉଠୁଛି। ଅନ୍ୟପଟେ ରୋଗୀ ଜଣକ 4 ମାସର ପ୍ରସୂତି ମହିଳା ହୋଇଥିବାରୁ ଆଶାକର୍ମୀ ଉମନ୍ତୀ ମାଣ୍ଡାଙ୍ଗୀ ଚିନ୍ତା ବ୍ୟକ୍ତ କରିଛନ୍ତି। ସବୁବେଳେ ଚିକିତ୍ସାଳୟର ସୁରକ୍ଷାକର୍ମୀ ବ୍ୟବହାର ଠିକ୍ କରୁନଥିବାର ମଧ୍ୟ ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।